ବର୍ତ୍ତମାନ ସମୟରେ ବଡ ଖବର ବୋଲି କହିପାରିବା, ସବୁ ଶୈବପୀଠରେ ଗଞ୍ଜେଇକୁ ନିଷିଦ୍ଧ କରାଯାଉଛି ଏବଂ ଯେଉଁମାନେ ସେବନ କରୁଛନ୍ତି ସେମାନଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ପାଇଁ ଜିଲ୍ଲାପାଳ ଏବଂ ଏସପି ମାନଙ୍କୁ ଚିଠି ଲେଖାହଉଛି ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ। ନିହାତି ଭାବରେ ସରକାର ବର୍ତ୍ତମାନ ଏଥିରେ ଗୋଟେ ପ୍ରକାର କ୍ଷତିକ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରାଜ୍ୟରେ ଯେଉଁଭଳି ଗଞ୍ଜେଇ କାରବାର ବଢି ଚାଲିଥିଲା, ପ୍ରତ୍ୟେକ ଦିନ ଆପଣ ଦେଖିଛନ୍ତି ଗଞ୍ଜେଇ ପୁଳା ପୁଳା ଚୋରାଚାଲାଣ ହେଉଥିବାର ଦୃଶ୍ୟ ସବୁବେଳେ ଆସିଛି ସାମ୍ନାକୁ, ଏବଂ ଗଞ୍ଜେଇର ଯେଉଁଭଳି ବହୁଳ ମାତ୍ରାରେ ବ୍ୟବହାର ସେବନ ହେଉଛି, ତ ଆକୁ ଦୃଷ୍ଟିକି ପ୍ରଥମେ ଶୈବପୀଠ ଗୁଡାକୁ ସରକାର ଚିନ୍ତା କରିଛନ୍ତି ଯେ ଯେତେବେଳେ ବୋଲବମ୍ ହୁଏ ବା କାଉଡ଼ିଆ ମାନେ ଯେତେବେଳେ ପାଣି ଢାଳନ୍ତି ଶୈବପୀଠରେ, ସେହି ସମୟରେ ଅଧିକ ବା ପ୍ରଚୁର ମାତ୍ରାରେ ଗଞ୍ଜେଇ ସେବନ ହୋଇଥାଏ ଶୈବପୀଠ ଗୁଡିକରେ। ସେଇଟା କିଭଳି ନିଶ୍ଚିତ ତା ସହିତ ବିଭିନ୍ନ ସମୟରେ ଶୈବପୀଠକୁ ଯେଉଁମାନେ ଗଞ୍ଜଣ ମାନେ ବା ଯେଉଁମାନେ ଗଞ୍ଜେଇ ସେବନ କରୁଥାନ୍ତି ସେମାନେ ସୁରକ୍ଷିତ ସ୍ଥାନ ବୋଲି ଭାବନ୍ତି, ଯେହେତୁ ଶୈବପୀଠରେ ଲୋକମାନଙ୍କର ସମାଗମ ଟିକେ କମ ଥାଏ, ବହୁତ କମ ଲୋକ ଯିବା ଆସିବା କରିଥାନ୍ତି, ତ ସେ ଦୃଷ୍ଟିକୋଣରୁ ମନ୍ଦିର ପାର୍ଶ୍ୱରେ ସେମାନେ ଗଞ୍ଜେଇ ସେବନ କରୁଥିବା ଚିତ୍ର ମଧ୍ୟ ଆସେ ବୋଲି ମନ୍ତ୍ରୀ କିଶୋର ପୂର୍ବରୁ କହୁଥିଲେ ଯେ ଆମେ ବିଭିନ୍ନ ସମୟରେ ଦେଖିଛୁ, ବିଭାଗ ପକ୍ଷରୁ ଆମେ ଯେତେବେଳେ ବିଭିନ୍ନ ସମୟରେ ଯାଇଛୁ ମନ୍ଦିର ପରିସର ସେମାନେ ଦେଖିଛୁ ଯେ ଗଞ୍ଜେଇ ସେବନ ଶୈବପୀଠ ଗୁଡ଼ିକରେ ଅଧିକ ହଉଛି, ତ ତାକୁ ଦୃଷ୍ଟିରେ ରଖି ଯେହେତୁ ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଉଛି, ଯେଉଁମାନେ ଶୈବ ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ ସେମାନଙ୍କ ଉପରେ ଗୋଟେ ପ୍ରଭାବ ପଡୁଛି, ଛୋଟ ପିଲା ଆସୁଛନ୍ତି, ମହିଳା ଆସୁଛନ୍ତି, ତ ସେମାନଙ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପଡୁଛି, ସେମାନେ ନାପସନ୍ଦ କରୁଛନ୍ତି ଏଭଳି ଗଞ୍ଜେଇ ସେବନକୁ, ବିଶେଷ କରି ଧାର୍ମିକ ସ୍ଥାନରେ ଏଭଳି ନିଶା ଯେଉଁଭଳି ସେବନ କରାହଉଛି ତାକୁ ସମସ୍ତେ ବିରୋଧ ମଧ୍ୟ କରୁଥିଲେ ପୂର୍ବରୁ। ବା ବଳିଆ ଏ ନେଇକି ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ, ସଂସ୍କୃତି ବିଭାଗକୁ ଚିଠି ଲେଖିଲେ ଯେ ବିଶେଷ କରି ଶୈବପୀଠ ଗୁଡିକରେ ଗଞ୍ଜେଇ ସେବନ ଯେଉଁଭଳି ବହୁଳ ମାତ୍ରାରେ ଚାଲିଛି ତାକୁ ନିଶ୍ଚିତ କରାଯାଉ, ଏହା ଉପରେ ଆକ୍ସନ ନିଆଯାଉ। ବର୍ତ୍ତମାନ ତ ସରକାର ବା ସଂସ୍କୃତି ବିଭାଗ ଚିଠି ଲେଖିଛି ସମସ୍ତ ଜିଲ୍ଲାପାଳ ଏବଂ ଏସପି ମାନଙ୍କୁ, କିନ୍ତୁ ତାର କାର୍ଯ୍ୟକାରୀ କେମିତି ହବ, ଏହାକୁ କାର୍ଯ୍ୟାନ୍ୱୟନ କେମିତି କରାଯିବ ତାହା ବହୁତ ବଡ଼ କଥା। ଯଦି ଏସପି ବା ଜିଲ୍ଲାପାଳ ଲେବୁଲରେ କମିଟି ଗଠନ କରାଯାଏ, ମନ୍ଦିର ଟ୍ରଷ୍ଟ ଏବଂ ଗାଁର କମିଟି ସହିତ ଆଲୋଚନା କରାଯାଏ, ଯେଉଁମାନେ ମନ୍ଦିର କମିଟି ରହିଛନ୍ତି, ମନ୍ଦିର ଟ୍ରଷ୍ଟ ରହିଛନ୍ତି, ସେଇ ପାଖ ଅଞ୍ଚଳ ମାନେ ଗାଁର କମିଟି ରହିଛି, ସେମାନଙ୍କ ସହିତ ଆଲୋଚନା କରିକି ଯେଉଁମାନେ ଜୀବନ କରୁଛନ୍ତି ସେମାନଙ୍କ ଉପରେ ଆବଶ୍ୟକ ହୋଇଛି, ବର୍ତ୍ତମାନ ସେ ନେଇ ନିର୍ଦ୍ଦିଷ୍ଟ ନାହିଁ, କେବଳ ଚିଠି ଲେଖାଯାଇଛି ଜିଲ୍ଲାପାଳ ଏବଂ ଏସପିକୁ ଯେ ଗଞ୍ଜେଇ ଯେଉଁମାନେ ସେବନ କରୁଛନ୍ତି ତାକୁ ନିଶ୍ଚିତ କରାଯାଉ, ଆକ୍ସନ ନିଆଯାଉ, କିନ୍ତୁ ଆକ୍ସନ କଣ ନିଆଯିବ, କିଭଳି କାମ କରିବ, ଏଇ ଯୋଉ ପୁରା ପ୍ରୋସେସ କିଭଳି କାମ କରିବ, ମାନେ ଏ ପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ନିଷ୍ପତ୍ତି ଆସିନାହିଁ। ଏ ବିଷୟରେ ମଧ୍ୟ ପଚାରୁଥିଲୁ ଆମେ ମନ୍ତ୍ରୀଙ୍କୁ ଯେ ଏହାର ଯୋଉ କାର୍ଯ୍ୟାନ୍ୱୟନଟା କେମିତି ହବ, ମନ୍ତ୍ରୀ କହିଛନ୍ତି ଯେହେତୁ ଆମେ ବର୍ତ୍ତମାନ ଚିଠି କରୁଥିବା ପରବର୍ତ୍ତୀ ଚିଠିରେ ସମ୍ପୂର୍ଣ୍ଣ ଗାଇଡଲାଇନ୍ ରହିବ ଯେ କିଭଳି ମନ୍ଦିର ଟ୍ରଷ୍ଟ ଗାଁ କମିଟି ଜିଲ୍ଲାପାଳ ଏବଂ ଏସପିଙ୍କ ତତ୍ତ୍ୱାବଧାନରେ କମିଟି ଗଠନ କରାଯିବ, ସେମାନେ ନଜର ରଖିବେ ଯେଉଁମାନେ ଗଞ୍ଜେଇ ସେବନ କରୁଛନ୍ତି ମନ୍ଦିର ପରିସରରେ ବା ଏହି ଧାର୍ମିକ ସ୍ଥାନରେ, ସେମାନଙ୍କ ଉପରେ ନଜର ରଖାଯିବ ଏବଂ ଯଦି ଆବଶ୍ୟକ ପଡ଼େ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।